ଦେଖିପାରୁଥିବେ, ଏ ଯେଉଁ ପ୍ରବଳ ବର୍ଷା ହେଲା, ବର୍ଷା ପ୍ରଭାବରେ ପୁରା ମୋର ଦେଖୁଛନ୍ତି ଆପଲ୍ ବେରି ଗଛ। ଆପଲ୍ ବେରି ଗଛରେ ଦେଖନ୍ତୁ ଫୁଲ ଆସିଛି, ଫୁଲ ଆସିଛି। କିନ୍ତୁ ଏଇ ଯେଉଁ ପ୍ରବଳ ବର୍ଷା ହେଲା, ଏବେ ଟିକେ ପାଣି ହେଇଯାଇଛି ବିଲରେ। ଦେଖୁଛନ୍ତି ଆପଣ, ସବୁ ଗଛରେ ପ୍ରାୟ ଫୁଲ ଆସିଛି, ଫୁଲ ଆସିଛି ସବୁ ଗଛରେ। ଆପଣ ଦେଖିପାରୁଥିବେ ଫୁଲ ଆସିଛି। ଏଇ ଯେଉଁ ପତ୍ରରେ ପୋକ ଲାଗୁଛି, ସେ ଏଇ ବର୍ଷା ଦିନେ ପ୍ରାୟ ଏହା ଲାଗେ। ପୁଣି ଦେଖୁଛନ୍ତି ଆପଣ, ମୁଁ ଜରି ଦେଇ ଦେଇଛି, ସେ ଘାସ ବଢ଼ିବନି ବୋଲି ସେଥିପାଇଁ ମୁଁ ଜରି ପକାଇ ଦେଇଛି ସାଇଡ଼୍ରେ ସାଇଡ଼୍ରେ। ଆପଣ ଦେଖୁଛନ୍ତି, ଦେଖନ୍ତୁ ସବୁ ଗଛରେ ପ୍ରାୟ ଫୁଲ ଆସିଛି। କିନ୍ତୁ ଏଇ ଯେଉଁ ପତ୍ରରେ କଣା ହେବା, ଏଇ ସ୍ୱାଭାବିକ, ଏଇ ବର୍ଷା ଦିନେ ହୁଏ। ଆପଣଙ୍କୁ ଦେଖେଇବି ନିମ୍ବ ପତ୍ର, ନିମ୍ବ ତେଲ ଆଣିଛି। ନିମ୍ବ ତେଲ କିପରି ଏଥିରେ ଛିଞ୍ଚନ ହେବ ମୁଁ ଦେଖେଇବି। ବର୍ଷା ଟିକେ ଛାଡ଼ିଲାଠୁ ଏସବୁ କରିବି। ପତ୍ରରେ ଯେଉଁ ଦେଖୁଛନ୍ତି କଣା କଣା ହେଇଯାଇଛି। ସବୁ ଗଛରେ ଦେଖନ୍ତୁ ଫୁଲ ଆସିଛି, ସବୁ ଗଛରେ ପ୍ରାୟ ଫୁଲ ଆସିଛି, ସବୁ ଗଛରେ ଫୁଲ ଆସିଛି ଦେଖନ୍ତୁ। ପାଖାପାଖି ଜୁନ୍ ମାସରେ ମୁଁ ଲଗେଇଥିଲି ଗଛ, ପାଖାପାଖି ହେଇଗଲାନି 3 ମାସର ଗଛ ହେଇଗଲାଣି। ଦେଖୁଛନ୍ତି, ପାଖାପାଖି ସବୁ ଗଛରେ ପ୍ରାୟ ଫୁଲ ଆସିଛି। ଧାଡ଼ିକୁ ଧାଡ଼ି ମୁଁ ଛାଡ଼ି ଛାଡ଼ି ଲଗେଇଥିଲି ଗଛ। ଦେଖୁଛନ୍ତି, ୟାର ନିମ୍ବ ପତ୍ର କେମିତି ଛିଞ୍ଚନ ହେବ ମୁଁ ଦେଖେଇବି। ଟିକେ ଖରା ହେଲାଠୁ ଏସବୁ କାର୍ଯ୍ୟକ୍ରମ ହେବ। ସେଥିପାଇଁ ଆପଣ ଦେଖୁଥିବେ ଏଇ ଚ୍ୟାନେଲ୍। ଆପଲ୍ ବେର୍ କିପରି ମୁଁ ଲଗେଇଛି ତାର ମୁଁ ଦେଖିବି କେମିତି ଆସିଲା ଗଛ। ମୁଁ ମଗେଇଥିଲି ଏଇଟା ଥାଇ ଆପଲ୍ ବେରିଟା। ଗଛ ମୁଁ ମଗେଇଥିଲି କାଲକାଟାରୁ। ସେ ଆସିଲା ପରେ ମୁଁ ଗଛ ଲଗେଇଥିଲି। ବହୁତ ମାନେ ମେହନତ ହେଇଛି ଏଇ 2-3 ମାସ। ତାପରେ ଘାସ ମୁଁ ବଢ଼ିଯାଏ ଏଇ ମୋର ସେ ବିଲଟାରେ। ବହୁତ ଖୁସି ଲାଗୁଛି। ଦେଖୁଛନ୍ତି ଫୁଲ କେମିତି ଆସିଛି, ଦେଖନ୍ତୁ ପୁରା ଫୁଲ ଆସିଛି। କିନ୍ତୁ ବର୍ଷା ଯୋଗୁଁ ଟିକେ ପତ୍ରରେ ପୋକ ଲାଗିଛି, ତାକୁ ଆମେ ମେଣ୍ଟେନ୍ କରିବାକୁ ପଡ଼ିବ। ନିମ୍ବ ମୁଁ ଅର୍ଗାନିକ୍ ୱେରେ ତାକୁ ଇଏ କରିବି। ଦେଖୁଛନ୍ତି, ଦେଖନ୍ତୁ ପୋକ ଲାଗିଛି କେମିତି, ଫୁଲକୁ ବି ସେ ନଷ୍ଟ କରୁଛି। ତାକୁ ନିମ୍ବ ତେଲରେ ସେ ଛିଞ୍ଚନ ହେବ। ଆପଣ ଦେଖିବେ, ନେକ୍ସଟ ଭିଡ଼ିଓରେ ମୁଁ ପ୍ରସ୍ତୁତ କରିବି। ନିମ୍ବ ତେଲରେ କିପରି ଛିଞ୍ଚନ କରୁଛି ତାହା ମୁଁ ପ୍ରସ୍ତୁତ କରିକି ଆପଣ ଦେଖେଇବି। ଆପଣ ଦେଖିପାରୁଛନ୍ତି ସେ ଫୁଲ, ଦେଖନ୍ତୁ ଫୁଲ ଆସିଯାଇଛି ଆପଲ୍ ବେରି ଗଛରେ। ବର୍ଷା ହେଲା, ତା ପ୍ରଭାବରେ ଗଛ ଟିକେ ସବୁ ପତ୍ର ଦେଖୁଛନ୍ତି, ପତ୍ରରେ ଲାଗିଯାଇଛି ପୋକ, ପାଖାପାଖି ଲାଗିଯାଇଛି। ପାଣି ଅଧିକା ମାତ୍ରାରେ ହେଇଗଲେ ଗଛକୁ କ୍ଷତି ପହଞ୍ଚଉଛି। ଆମେ ପାଣି ଟିକେ କମ୍ ହେବ ଯେପରି ଚେଷ୍ଟା କରିବାକୁ ପଡ଼ିବ।